ଆଜି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବାତ୍ୟା ହାମୁନ ଅତିକ୍ରମ କଲା ବାଂଲାଦେଶ ଉପକୂଳ। ବାଂଲାଦେଶ ଉପକୂଳ ଅତିକ୍ରମ କଲା ବାତ୍ୟା ହାମୁନ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ବାଂଲାଦେଶ ଉପକୂଳ ଅତିକ୍ରମ କଲା ବାତ୍ୟା ହାମୁନ। ଅତି ଭୀଷଣ ବାତ୍ୟା ହାମୁନ ଦୁର୍ବଳ ହୋଇ ବାତ୍ୟା ଭାବରେ ଉପକୂଳ ଅତିକ୍ରମ କରିଛି। ରାତ୍ରି 1:30ରୁ 2:30 ମଧ୍ୟରେ ଦକ୍ଷିଣ ଚିଟାଗଙ୍ଗା ନିକଟରେ ଉପକୂଳ ଅତିକ୍ରମ କରିଛି ବାତ୍ୟା ହାମୁନ। ଏହି ସମୟରେ ପବନର ଘଣ୍ଟାପ୍ରତି ବେଗ 75 କିଲୋମିଟରରୁ 85 କିଲୋମିଟର ରହିଥିଲା। କିଛି ଘଣ୍ଟା ମଧ୍ୟରେ ବାତ୍ୟା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ। ଏହାର 6 ଘଣ୍ଟାର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜି ମିଜୋରାମରେ ପ୍ରବଳ ବର୍ଷା ହୋଇପାରେ। ଓଡ଼ିଶା ଉପକୂଳ ସମେତ ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଏଥିପାଇଁ ଆପଣମାନେ ଆଲର୍ଟ ରୁହନ୍ତୁ। ଆପଣମାନେ ଆମ ଭିଡ଼ିଓକୁ କେଉଁ ଅଞ୍ଚଳରୁ ଦେଖୁଛନ୍ତି ଓ ଆପଣମାନଙ୍କ ଅଞ୍ଚଳର ପାଗ କିପରି ରହିଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏହା ଥିଲା ପାଣିପାଗ ଲାଟେଷ୍ଟ ଅପଡେଟ୍। ଏହିପରି ପାଣିପାଗର ସଠିକ୍ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଏବେ ହିଁ ସବସ୍କ୍ରାଇବ୍ କରିବ, ଅନ୍ ନୋଟିଫିକେସନ୍ ଅନ୍ କରି ରଖିବେ। ପାଣିପାଗର ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ୍ ପାଖକୁ ପାଇବେ।